ଆମ ସମାଜରେ ଚାରିଆଡ଼େ ଦେଖିବେ ବୃଦ୍ଧାଶ୍ରମ ଅଛି। ସେଥିଲାଗି ଆମେ ଯାଇକି କହୁ କି ବୃଦ୍ଧ ବୟସରେ ପୁଅ ବୋହୂମାନେ ହଇରାଣ କଲେ ତ, ସେଥିଲାଗି ସେମାନେ ଏ ବୟସରେ ବି ଯାଇକି ବୃଦ୍ଧାଶ୍ରମରେ ରହୁଛନ୍ତି। କିନ୍ତୁ ଆମେ କେବେ ଭାବିଛେ କି ଏ ସମାଜରେ ଗୋଟେ ବି ବୋହୂ ଆଶ୍ରମ କ'ଣ ପାଇଁ ନାହିଁ? ଯଦି ବୋହୂ ଆଶ୍ରମ ଥାଆନ୍ତା, ତାହେଲେ ଆପଣମାନେ ଜାଣିପାରିଥାନ୍ତେ କି କେତେ ବୋହୂ ଶାଶୁ ଶ୍ୱଶୁରଙ୍କ ନିର୍ଯାତନା ପାଇକି ସେଇ ଘରେ ପଡ଼ିକି ରହିଛନ୍ତି। ଗୋଟେ ଝିଅ ବାହା ହେଲା ପରେ ନା ତା ବାପଘର ନିଜର ହୁଏ, ନା ଶାଶୁଘର, ନା ଶାଶୁଘର ସେତିକି ସମ୍ମାନ ତାକୁ ମିଳେ। ସେଥିଲାଗି ସେ ତା ଭାଗ୍ୟକୁ ଆଦରି ସେଇଠି ପଡ଼ିକି ରୁହେ। ଯଦି ଗୋଟେ ବୋହୂ ଆଶ୍ରମ ଆପଣ ଖୋଲିଥାନ୍ତେ, ସେଠି କେତେ ବୋହୂ ଆସିକି ରହିଥାନ୍ତେ, ଆପଣ କେବେ ଇମାଜିନ୍ ବି କରିପାରିବେନି। ତାପରେ ଆପଣ କମ୍ପେୟାର କରିଥାନ୍ତେ, ଗୋଟେ ବୃଦ୍ଧାଶ୍ରମରେ ଅଧିକ ଲୋକ ରହୁଛନ୍ତି ନା ଗୋଟେ ବୋହୂ ଆଶ୍ରମରେ। ତାପରେ ଆପଣ ଭାବିଥାନ୍ତେ କି ଗୋଟେ ବୋହୂ ଶାଶୁ ଶ୍ୱଶୁରଙ୍କୁ ହଇରାଣ କରେ ନା ଗୋଟେ ଶାଶୁ ଶ୍ୱଶୁର ନିଜର ବୋହୂକୁ ହଇରାଣ କରେ। ସେ ତ ପର ଝିଅ, ତମ ଘରକୁ ନିଜର କରିବା ପାଇଁକି ଆସିଛି। ତମେ ମାନେ ଯଦି ତାକୁ ନିଜର ନ କରିବ, ସେ ତମକୁ କେମିତି ନିଜର କରିବ? ସମସ୍ତେ ଦୋଷ ଦିଅନ୍ତି ପୁଅ ବୋହୂମାନଙ୍କୁ। ଥରେ ଭାବ, ବୋହୂମାନେ ବି ହଇରାଣ ହଉଛନ୍ତି ବୋଲି। ଭଙ୍ଗା ଆଇନାର ପ୍ରତିଛବି ପରି ଦୁଃଖ ଆସେ ରହି।